ଗତ ଜୁଲାଇ ମାସରେ ଶିକ୍ଷା ବିଭାଗର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦାୟିତ୍ୱ ନେବା ପରେ ପ୍ରଥମ ଥର କରିକି ଓଡ଼ିଶା ଆସିଛି। ମୁଁ ଯେତେବେଳେ ବିଭାଗର ସମୀକ୍ଷା ଦିଲ୍ଲୀରେ କରିବା ଆରମ୍ଭ କଲି, ବୁଝିବା ଆରମ୍ଭ କଲି, ଏ ବିଭାଗର ବ୍ୟାପକତା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କଲି, ସେତେବେଳେ ସେବେଠୁ ଗୋଟିଏ କଥା ମୋ ମନରେ ଥିଲା ଯେ ଶିକ୍ଷା ଗୋଟିଏ ଉଭୟ ସରକାରଙ୍କ ଦାୟିତ୍ୱର ବିଷୟ। କଂକ୍ରିଟ୍ ଲିଷ୍ଟରେ ଥିବା ବିଷୟ ହେଲା ଶିକ୍ଷା। ଭାରତ ସରକାର ଆଉ ରାଜ୍ୟ ସରକାର ଗୁଡ଼ିକର ଦାୟିତ୍ୱ ଅଛି ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ଚଲାଇବା ପାଇଁ। ସେବେଠୁ ମୋ ମନ ଭିତରେ ଗୋଟିଏ କଳ୍ପନା ଥିଲା ଯେ ବିଭିନ୍ନ ରାଜ୍ୟକୁ ଯାଇକି ଶିକ୍ଷାର ରାଜ୍ୟଗୁଡ଼ିକର ଦୃଷ୍ଟିକୋଣ, ରାଜ୍ୟଗୁଡ଼ିକର ପ୍ରସ୍ତୁତି ଆଉ ବିଶେଷ କରିକି କରୋନା ମହାମାରୀର ଉପରାନ୍ତେ ସ୍କୁଲ କଲେଜ ବନ୍ଦ ହୋଇଥିଲା, ଏବେ ଏବେ ଖୋଲିବା ଆରମ୍ଭ ହୋଇଛି, ଏଗୁଡ଼ିକରେ କ'ଣ ନୂଆ ପ୍ରକ୍ରିୟା ସବୁ ଆରମ୍ଭ ହୋଇଛି, କ'ଣ ଆଜିର ଆବଶ୍ୟକତା ନେଇକି କାମ ଚାଲୁଛି ଜାଣିବା ପାଇଁ। ସେଇପାଇଁ ମୋ ମନରେ ଥିଲା ମୁଁ ପ୍ରଥମେ ଓଡ଼ିଶାକୁ ଯାଇକି, ଯେହେତୁ ଏଇଟା ମୋର ମାତୃଭାଷା ଓଡ଼ିଆ, ମୁଁ ଓଡ଼ିଶାକୁ ଅଧିକା ମୋର ସାମାଜିକ ଜୀବନରେ ଜାଣିଛି ଆଉ ବୁଝିଛି, ଓଡ଼ିଶାକୁ ଯାଇକି ଓଡ଼ିଶାର ଇକୋସିଷ୍ଟମକୁ, ଏଜୁକେସନାଲ ଇକୋସିଷ୍ଟମକୁ ବୁଝିବା, ସେ ପାଇଁ ମୁଁ ଆଜି ଆସିଥିଲି। ଏଠିକାର ମୋର ବିଭାଗର ଅଧିକାରୀମାନେ, ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ଗୋଟିଏ ତାକୁ ଯଦି ମୁଁ ଶବ୍ଦ ଲଗାଇବି ଯେ ମୋତେ ପ୍ରଶିକ୍ଷଣ ଦେବାର ଗୋଟିଏ ବ୍ୟବସ୍ଥା ଆଜି କରିଥିଲେ। ମୁଁ ପ୍ରଥମେ ଉଚ୍ଚଶିକ୍ଷା, ପରବର୍ତ୍ତୀ ଅବସ୍ଥାରେ ସ୍କୁଲ ଶିକ୍ଷା, ଏ ଦୁଇଟି ଯାକ ବିଭାଗରେ ଚାଲୁଥିବା ପ୍ରୟାସ, ଭାରତ ସରକାରଙ୍କର ପ୍ରୟାସ, ଉଭୟ ସରକାରଙ୍କର ମିଳିତ ପ୍ରୟାସ ଓ ଓଡ଼ିଶା ସରକାରଙ୍କର ବିଶେଷ ପ୍ରୟାସ, ଏଗୁଡ଼ିକ ସମ୍ପର୍କରେ ମୁଁ ବୁଝିବା ପାଇଁ ଆଜି ଚେଷ୍ଟା କରିଛି। ମୋ ପାଇଁ ଏହା ଏକ ବହୁତ ଉପାଦେୟ ଓ ଇନଫର୍ମେସନ ସବୁ ମୋତେ ମିଳିଲା, ମୋର କଳ୍ପନା, ମୋର ଦାୟିତ୍ୱକୁ ଆହୁରି ସକ୍ରିୟ କରିବା ପାଇଁ, ଆହୁରି ପ୍ରଭାବଶାଳୀ କରିବା ପାଇଁ ଆଜିର ଇଏ ମୁଁ ଗୋଟେ ପ୍ରାଇମେରୀ ସ୍କୁଲର ଷ୍ଟୁଡେଣ୍ଟ ଭାବେ ଆସିଥିଲି ଏଠି ବୁଝିବା ପାଇଁ। ଦେଶର ନୂତନ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି 2020ରେ ଲାଗୁ ହୋଇଛି, ସ୍କୁଲ ଶିକ୍ଷାରୁ ଆରମ୍ଭ କରିକି 3 ବର୍ଷର ଅଙ୍ଗନବାଡ଼ି ଯାଉଥିବା ପିଲା, ବାଲ ବାଟିକା ଯାଉଥିବା ପିଲାଠୁ ଆରମ୍ଭ କରିକି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ, ପୋଷ୍ଟ ଡକ୍ଟରାଲ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ଗୋଟିଏ ନୂଆ ଆପ୍ରୋଚରେ NEP ଦେଶକୁ ଦେଖୁଛି, ରାଷ୍ଟ୍ରୀୟ ଶିକ୍ଷାନୀତି ଦେଖୁଛି, ସେଇ ଅନୁସାରେ ଗୋଟିଏ ରାଜ୍ୟ କେମିତି ତାକୁ ଆଲାଇନ୍ କରୁଛି, ତାକୁ ସମନ୍ୱୟ କରିବାର ଆବଶ୍ୟକତା ଅଛି। ମୋ ପାଇଁ ଏହା ଏକ ଫଳପ୍ରଦ ବୈଠକ ହୋଇଛି। ମୁଁ ଟିକେ ଆଗ ପାଠ ପଢ଼େ, ଦେଖନ୍ତୁ ମୁଁ କୌଣସି ହେଡ଼ଲାଇନ୍ ବନାଇବା ପାଇଁ ଆପଣଙ୍କୁ ପାଖରେ ଆସେନି। ମୁଁ ପୁଣି କହୁଛି, ମୁଁ ପାଠ ପଢ଼ିବା ପାଇଁ ଆସିଛି, କେବଳ ସାଙ୍କେତିକ ଭାବେ କିଛି ବିଷୟକୁ ଉଲ୍ଲେଖ କରିବା ଏଇଟା ହୁଏତ ଆଜି ପାଇଁ ଉପଯୁକ୍ତ ବିଷୟ ହେବନି। ମୋର ପୁରା ବିଶ୍ୱାସ ଅଛି, ମୁଁ ଯେଉଁ କଥାଟି ଆପଣଙ୍କୁ କହିଲି ଯେ ଆଜି ଓଡ଼ିଶାରେ 83 ଲକ୍ଷ ପିଲା ଓଡ଼ିଶାରେ ପାଠ ପଢ଼ୁଛନ୍ତି, ଭାରତବର୍ଷରେ 30 କୋଟିରୁ ଅଧିକା ପିଲା ପାଠ ପଢ଼ୁଛନ୍ତି ସ୍କୁଲ ଆଉ ଉଚ୍ଚଶିକ୍ଷା ଗୁଡ଼ିକରେ। ଓଡ଼ିଶାରେ ପାଖାପାଖି 73 ଲକ୍ଷ ପିଲା ସ୍କୁଲ ଏଜୁକେସନ ଇକୋସିଷ୍ଟମରେ ଅଛନ୍ତି, ପାଖାପାଖି 10 ଲକ୍ଷ ପିଲା ହାୟର ଏଜୁକେସନ ଇକୋସିଷ୍ଟମରେ ଅଛନ୍ତି, ଟେକ୍ନିକାଲ ଇନଷ୍ଟିଚ୍ୟୁସନରେ ଅଛନ୍ତି, ମେଡ଼ିକାଲ ଏଜୁକେସନରେ ଅଛନ୍ତି, ଜେନେରାଲ ଏଜୁକେସନରେ ଅଛନ୍ତି, ଲରେ ଅଛନ୍ତି, ଏ ସମସ୍ତଙ୍କୁ ମିଶାଇଲେ 83 ଲକ୍ଷ ପିଲା ଓଡ଼ିଶାରେ ପାଠ ପଢ଼ୁଛନ୍ତି। NEP ଗୋଟିଏ ଫ୍ରେମୱାର୍କ ଦେଉଛି ଜ୍ଞାନ ସହ ରୋଜଗାର, ପଢ଼ାଇ ଅର୍ କମାଇ ଦୁଇଟା ଯାକ ଉପରେ ଜୋର ଦେବା ପାଇଁ ପଡ଼ିବ, ଏକ ମୌଳିକ ପରିବର୍ତ୍ତନ ରାଷ୍ଟ୍ରୀୟ ଶିକ୍ଷାନୀତିରେ ଆରମ୍ଭ କରାଯାଇଛି, ତାକୁ କେମିତି ଓଡ଼ିଶାରେ କ୍ରିୟାନ୍ୱୟନ କରିବା, ଅନ୍ୟ ରାଜ୍ୟଗୁଡ଼ିକରେ କ୍ରିୟାନ୍ୱୟନ କରିବା, ଏଇଟା ସବୁଠୁ ବଡ଼ ଦାୟିତ୍ୱ। ମୋତେ ଲାଗେ ଓଡ଼ିଶା ଭଳିଆ ରାଜ୍ୟରେ ପୁଞ୍ଜି ହେଲା ମାନବ ସମ୍ବଳ, ଶିକ୍ଷା, ପ୍ରାଥମିକ ଶିକ୍ଷା, ଉଚ୍ଚ ଶିକ୍ଷା ଓଡ଼ିଶାର
इंटेलेक्चुअल कैपेसिटी मेधा शक्ति शिक्षा विभाग तार दायित्व अच्छे राज्यर हो कि केंद्र सरकार हूँ उभय को मिसिकी ओडिशा को एकविंश शताब्दीर गोटे प्रमुख स्टेक होल्डर करवा दावेदार करवा जो थे लोक स्वावलंबी हे जो थे लोक ज्ञानवान हे।